Hello guys, myself Gautam Digal from Kandhamar. ଆଉ ମୁଁ ବର୍ତ୍ତମାନ ଅନବକ୍ସିଂ କରିବାକୁ ଯାଉଛି ବେଷ୍ଟ ଡିଲ୍ ପ୍ରଡ଼କ୍ଟ ଯେଉଁଟାକି 5000ର ମୁଁ ପରଚେସ୍ କରିଥିଲି। ଯାହା ଭୁବନେଶ୍ୱରରୁ ମଗାଯାଇଛି, ଆଜି କନ୍ଧମାଳରେ ପହଞ୍ଚିଛି ଆମ ଘରେ। ଦେଖନ୍ତୁ ଏଇଟା ଲେଖା ହେଇଛି, ଆଣନ୍ତି ଲେଖା ହେଇଛି, ମୋର ନାଁ ବି ଲେଖା ହେଇଛି, ଦେଖିପାରୁଥିବେ ଭଲ କି ମୋ ମୋବାଇଲ୍ ନମ୍ବର ଲେଖା ହେଇଛି ଏଠି। ଏ ବକ୍ସ ଭିତରେ ମୋର ହର୍ବାଲ୍ ପ୍ରଡ଼କ୍ଟସ୍ ଆଣ୍ଡ ହର୍ବାଲ୍ ପ୍ରଡ଼କ୍ଟ ଅଛି। ଆଉ ହର୍ବାଲ୍ ଟ୍ରେଣ୍ଡର ଆଉ ନେଚରର ମଧ୍ୟ ଆସୋର ନେଚରର ବି ପ୍ରଡ଼କ୍ଟ ଅଛି। ବେଷ୍ଟ ଡିଲ୍ ପ୍ରଡ଼କ୍ଟ ଅନବକ୍ସିଂ କରୁଛି। ଦେଖନ୍ତୁ ଏଇଟା ତୁଳସୀ ଡ୍ରପ୍ ମୁଲା ମୋବାଇଲ ଏମିତି ଧରନ୍ତୁ, ସେମିତି ନାହିଁ। ଦେଖନ୍ତୁ ଏଇଟା ତୁଳସୀ ଡ୍ରପ୍ ଲେଖା ହେଇଛି, ଯେଉଁ ପଞ୍ଚ ତୁଳସୀ ଡ୍ରପ୍। ଏ କରୋନା ସମୟରେ ୟାକୁ ନେଇକି ଆମେ ଆମ ଇମ୍ୟୁନିଟି ବୁଷ୍ଟ କରିପାରିବା, ଯେଉଁଟାକି ପଞ୍ଚ ତୁଳସୀରେ ବନା ହେଇଛି। ଏହାକୁ ସମସ୍ତେ ଗ୍ରହଣ କରିପାରିବେ, ସମସ୍ତେ ନେଉଛନ୍ତି। ଆଉ ଏଇଠି ଅଛି ଆମର ଆସୋର ନେଚର ଡେଲି କ୍ରିମ୍, ଯେଉଁଟାକି ମାସେଜ ପାଇଁ ଅଛି, ଫେସ୍ ମେକିଂ ପାଇଁ। ଆଉ ଆମର ବେଷ୍ଟିଜ୍ ପ୍ରଡ଼କ୍ଟ ମଧ୍ୟ ଅଛି, ଆସୋର ଫର୍ସ ଫ୍ରେଶ୍ ବଡି ଟଲ୍କ ଅଛି ଜେଣ୍ଟସ୍ ମାନଙ୍କ ପାଇଁ। ଲାଲ ତେଲ ବି ଅଛି, ପିଲାଙ୍କୁ ଆମେ ମାଲିସ କରିପାରିବା। ଓକେ, ଲାଲ ତେଲ ଯେଉଁଟାକି ପିଲାମାନଙ୍କୁ ଆମେ ମାଲିସ କରିପାରିବା, ସେଇ ତେଲ ଅଛି। ଆଉ ହର୍ବାଲ୍ ଟ୍ରେଣ୍ଡର ଆମର ପ୍ରଡ଼କ୍ଟ ଅଛି, ବହୁତ ପ୍ରଡ଼କ୍ଟ ଅଛି। ଡିବି କଣ୍ଟ୍ରୋଲ ଭାରତରେ କହିବାକୁ ଗଲେ ଆଜି ମାନେ କ୍ୟାପିଟାଲ କୁହାଯାଉଛି, ମାନେ ଡାଇବେଟିସର କ୍ୟାପିଟାଲ ଭାରତ ଇଣ୍ଡିଆରେ। ଆଉ ବିଶେଷ କରି ଓଡ଼ିଶାରେ ଆମେ ଦେଖିବାକୁ ପାଉଛୁ ବିଡି କଣ୍ଟ୍ରୋଲ ଗୋଟେ ଆମର ଜୁସ୍ ଆସିଛି ହର୍ବାଲ୍ ଟ୍ରେଣ୍ଡର। ଏହାକୁ ବହୁତ ଲୋକ ନେଉଛନ୍ତି ଏବଂ ଭଲ ରେଜଲ୍ଟ ମଧ୍ୟ ପାଉଛନ୍ତି। ମୁଁ ସେଥିପାଇଁ ମଗେଇଛି। ଆଉ ଗତ ଥର ଆମେ ମଗେଇଥିଲୁ ବାଲିଗୁଡ଼ାରେ, ଆମକୁ ବହୁତ ଆମର ଦିଆହେଇଛି। ଆଉ ବର୍ତ୍ତମାନ ଆମର ଏଇ ଟିକାବାଲି ଏରିଆ ଏବଂ ରାଇକି ଏରିଆ ପାଇଁ ମଗେଇଛି, ଯାହାକି ଗୁଟିଂ ଏରିଆ ପାଇଁ କେତେ ଏଇ ପ୍ରକାର ବହୁତ ଲୋକ ଅର୍ଡ଼ର କରିଛନ୍ତି। ପ୍ୟୁର୍ ତ୍ରିଫଳା ରସ, ଆଉ ଗୋଟେ ଅଁଳା ବାହାଳା ଆଉ ଆମର ଅଁଳା ବାହାଳା ଆଉ ହରଡ଼ରେ ବନା ହେଇଛି। ଦେଖନ୍ତୁ ଏଇଟା ମଧ୍ୟ ପ୍ୟୁର୍ ହର୍ବାଲ୍ ଟ୍ରେଣ୍ଡ ପ୍ରଡ଼କ୍ଟ, ଦେଖିପାରୁଥିବେ ଲେଖା ହେଇଛି। ଏଇଟା ମଧ୍ୟ ଆମେ ଯେକୌଣସି ଲୋକକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ ଦେଇପାରିବା। ଏ ପ୍ରକାର ବହୁତ କିଛି ଜିନିଷ ୟା ଭିତରେ ଅଛି। ମୁଁ ଅନବକ୍ସିଂ ଏତେ ସବୁ କଲାବେଳକୁ ମୋର ଟାଇମ୍ ଟେକିଂ ହେବ, ସେଥିପାଇଁ ଆପଣ ଦେଖନ୍ତୁ ବହୁତ କିଛି ପ୍ରଡ଼କ୍ଟ ମଗା ହେଇଛି। ଓକେ, ଥ୍ୟାଙ୍କ ୟୁ।